ଏହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଡିଆ ଗ୍ରାମ ପଞ୍ଚାୟତ ଡିଆ ମୌଜାରେ ଥିବା ଜିଲ୍ଲାର ଅନ୍ୟ ଏକ ବୃହତ୍ତମ ବଡ଼ ପୋଖରୀ। ଏହି ପୋଖରୀଟି ଖୋର୍ଦ୍ଧା ଜିଲ୍ଲାର ଅନ୍ୟ ଏକ ବୃହତ୍ତମ ପୋଖରୀ ଭାବରେ ରେକର୍ଡରେ ଅଛି। ଦଶ ଏକରରୁ ଉର୍ଦ୍ଧ୍ୱ ଜମିରେ ପୋଖରୀ ହୋଇଛି। ଏହି ପୋଖରୀ ଉପରେ ନିରାକାରପୁର ଗ୍ରାମ ପଞ୍ଚାୟତ ଓ ଡିଆ ଗ୍ରାମ ପଞ୍ଚାୟତ ଲୋକେ ନିର୍ଭର କରିଥାନ୍ତି। ଦୁଇଟି ଗ୍ରାମ ପଞ୍ଚାୟତର ଏହି ପୋଖରୀ ହେଉଛି ମେରୁଦଣ୍ଡ। ହେଲେ ଦୀର୍ଘଦିନ ହେବ ପୋଖରୀରୁ ପଙ୍କ ଉଦ୍ଧାର ହୋଇନାହିଁ। ଧୀରେ ଧୀରେ ପୋଖରୀ ପୋତି ହେବାକୁ ବସିଛି। ପୋଖରୀ ବନ୍ଧକୁ କେତେକ ବ୍ୟକ୍ତି ନିଜ ଦଖଲରେ ରଖି ଅବରୋଧ କରିଥିବା ଦେଖିବାକୁ ମିଳିଛି। ପୋଖରୀରେ ଏବେ କଲିକତି ରାଜଦଳ ଓ ଚିଙ୍ଗୁଡ଼ିଆ ଦଳରେ ଭର୍ତ୍ତି ହୋଇଗଲାଣି। ପୋଖରୀ ପାଣି ବ୍ୟବହାର ଅନୁପଯୁକ୍ତ ହେବାରୁ ଲୋକେ ପାଣିକୁ ବ୍ୟବହାର କରିପାରୁନାହାନ୍ତି। ପୋଖରୀରୁ ଦଳ ସଫା କରିବା ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ କୌଣସି ସୁଫଳ ମିଳିନାହିଁ। ଏ ଯେଉଁ ଗଲା ସରକାର ଥିଲା ତାଙ୍କର ସେ କ'ଣ ପଇସା ଦିଅନ୍ତି କ'ଣ ନାହିଁ, ତାଙ୍କ କଣ୍ଟ୍ରାକ୍ଟର ଆସି କାମ କରିଦେଇକି ଯାଏ କେହି। ବର୍ତ୍ତମାନ ଦେଖନ୍ତୁ ଏ ପୋଖରୀ ଅବସ୍ଥା, ଦଳର ଇଏ ବୋଲେ ପଙ୍କ ଉଦ୍ଧାର ହୋଇପାରିଲାନି। ଆଉ ବର୍ତ୍ତମାନ ଇଏ ଚତୁଃପାର୍ଶ୍ୱରେ ଆମର ଯେଉଁ ଫସଲ ଫସଲି ହୋଇ ସିଏ ବି ବନ୍ଦ ହୋଇଗଲା। ଧାନକୁ ଆମର ପାଣି ଇଏ ଚତୁଃପାର୍ଶ୍ୱ ପାଇଁ ଇଏ ଅଢ଼େଇ ଏକର ଜମି ଦୁଇ ଏକର ପରେ ହେବ ବୋଲେ ଅଢ଼େଇ ବାଟି ଦୁଇ ବାଟି ସମ୍ପତ୍ତିର ପୋଖରୀ ଇଏ ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ବଡ଼ ପୋଖରୀ, ଇଏରେ ସବୁଠି ନାଁ ଅଛି କିନ୍ତୁ ଇଏ ପଙ୍କ ଉଦ୍ଧାର ହୋଇପାରୁନି। ଏ ଗତ ବର୍ଷ ମରୁଡ଼ି ସମୟରେ ଏ ପୋଖରୀଟି ଆମ ଏ ଦୁଇ ଖଣ୍ଡ ପଞ୍ଚାୟତକୁ ବଞ୍ଚାଇ ରଖିଥିଲା, ଯାହାକି ଚାଷୀମାନେ ଏ ବର୍ଷ ବଞ୍ଚିଗଲେ। ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଏହାକୁ ଯଦି କିଛି ସରକାରୀ ସହାୟତା ମିଳନ୍ତା ତାହେଲେ ଆମେ ଉପକୃତ ହୁଅନ୍ତୁ। ଆମର ଏ ପୋଖରୀଟା ଗୋଟିଏ ବାଟିରେ ନିର୍ମାଣ, କିନ୍ତୁ ସେ ପୋଖରୀରେ ବର୍ତ୍ତମାନ କେହି ଚଳିପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବହୁତ ଲୋକଙ୍କୁ, ବହୁତ ସରକାରଙ୍କୁ ଅନୁରୋଧ କରି ଆଉ ଯେଉଁ କାର୍ଯ୍ୟକ୍ରମ ଆସୁଛି ଏ ଦଲାଲମାନେ ଖାଇଯାଉଛନ୍ତି, କିନ୍ତୁ ଆମେ ପୋଖରୀର ପୁନରୁଦ୍ଧାର ପାଇପାରୁନୁ କି ହୋଇପାରୁନାହିଁ। ଏ ବର୍ତ୍ତମାନ ଦଳରେ ପରିପୂର୍ଣ୍ଣ ଆମେ ଚାଷୀ ଲୋକ ଚଳିବୁ କେମିତିଆ, ଆପଣ ଏହାର ସୁବିଧାରେ ଟିକେ କରନ୍ତୁ। ତେବେ ବୃହତ୍ତମ ପୋଖରୀ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ସମ୍ପର୍କରେ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ପଚାରିବାରେ ସେ ଏହା ଉପରେ କନିଷ୍ଠ ଯନ୍ତ୍ରୀଙ୍କଠାରୁ ଅବଗତ ଅଛନ୍ତି। ଏହା ଉପରେ ଏକ ଏଷ୍ଟିମେଟ୍ କରି ପୋଖରୀରୁ ଦଳ କାଢି ତାହାର ପୁନରୁଦ୍ଧାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପୋଖରୀ ଦେଖନ୍ତୁ ଦଳ ହୋଇଛି, ଲୋକ ଚଳିପାରୁନାହାନ୍ତି, ପାଣି ମଧ୍ୟ ଖାଉଥିଲେ ଖାଇପାରୁନାହାନ୍ତି, ପୋଖରୀରୁ ପାଣି ମଧ୍ୟ ଲୋକ ନେଇପାରୁନାହାନ୍ତି, ବିଲ ବାଡ଼ିକି ଲୋକ ମରିଲା ବେଳକୁ ପାଣି ରହୁନି। ଦଳ ଯାହା ସଫା କରନ୍ତୁ, କିନ୍ତୁ ଆକୁ ପୋଖରୀଟାକୁ ଯେମିତି ନିର୍ଭର ରଖନ୍ତୁ। ଏ ବର୍ତ୍ତମାନ ଦଳ ହେଇଛି ଯାହା, ଏ ଦଳରେ ଆମେ ଗାଧୋଇ ପାରୁନୁ, ବାକି ସବୁଆଡ଼େ ମାଡ଼ିଯାଇଛି ପୋଖରୀ। ବର୍ତ୍ତମାନ ପାଇଁ ଯାହା ଅବସ୍ଥା ଅଛି ସେଥିପାଇଁ ଆପଣ ଯାହା ବ୍ୟବସ୍ଥା କରନ୍ତୁ। ପାଣି ମଧ୍ୟ ଆମେ ଖାଇପାରୁନୁ, ବିଲବାଡ଼ିକି ବି ନେଇପାରୁନୁ, କି ଏଠି ମୋଟେ ଚଳିପାରୁନୁ। ଦିଆ ପ୍ରୋଜେକ୍ଟ ଆମର ତ କେଉଁ ସ୍କିମ୍ରେ ଏଣ୍ଟ୍ରି ଏପର୍ଯ୍ୟନ୍ତ ହେଇନାହିଁ, ତ ତଥାପି ମୁଁ ଆମର ମାନେ ଅଧିକାରୀମାନଙ୍କୁ ଇଏ କରିବି, ସେ ତା'ର ଗୋଟେ ଡିଟେଲ ରିପୋର୍ଟ ମୋତେ ମୋତେ ଦେଲା ପରେ ତା'ର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଦୁଇଟି ଗ୍ରାମ ପଞ୍ଚାୟତର ଏ ପୋଖରୀର ମେରୁଦଣ୍ଡ ହୋଇଥିବା ବେଳେ ଏବେ ଅପେକ୍ଷା ବିଭାଗୀୟ ବରିଷ୍ଠ ଅଧିକାରୀ କେବେ ଏନେଇ ତତ୍ପରତା ପ୍ରକାଶ କରୁଛନ୍ତି। ଦୀର୍ଘ ଦିନ ଧରି ଏ ପୋଖରୀର ପୁନରୁଦ୍ଧାର ହୋଇନଥିବା ବେଳେ ଦଳରେ ପରିପୂର୍ଣ୍ଣ ହୋଇଛି ପୋଖରୀଟି। ଦେଖାଯାଉ ସରକାରଙ୍କ ନଜର ଓ କ୍ଷୁଦ୍ର ଜଳସେଚନ ବିଭାଗର ନଜର କେବେ ପଡ଼ୁଛି, ଏ ପୋଖରୀଟି ପୁନରୁଦ୍ଧାର ହୋଇପାରୁଛି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧା ଡିଆ ଗ୍ରାମରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।